ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ବ୍ରେକଫାଷ୍ଟ ମୋର ଆରମ୍ଭ ହୋଇଯାଇଥିଲା ସୁଜି ଉପମାରୁ। ତ ଏଠି ସୁଜି ଉପମା ଖାଇସାରି ମଞ୍ଜା କାଟିକି ମୋ ବୋଉକୁ ରେଡ଼ି କରି ଦେଇଦେଲି, ସେ ତା'ର ଆଜି ମଞ୍ଜା ତରକାରୀ କରିବ ବୋଲି। ତା ହାତର ଦେଶୀ ଆଇଟମ୍ ଖାଇବା ବହୁତ ଟେଷ୍ଟି। ସେ ତା'ର ଏଠି ମଞ୍ଜା ତରକାରୀ କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ମୋ ବୋଉର ମଞ୍ଜା ତରକାରୀ ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ରୋଷେଇରେ କ'ଣ ଆଜି ଆଇଟମ୍ ସବୁ ହେଇଛି। ଭାତ, ଆଉ ଏଠି ଡାଲି, ଆଉ ଏଠି ଶାଗ ସେ ବଡ଼ି ପକାଇ ଭାଜିଥିଲା। ଏଠି ମୋର ମଞ୍ଜା ତରକାରୀ, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ପାମ୍ପଡ଼। ସନ୍ଧ୍ୟାବେଳେ ଏବେ ଯେଉଁ ଖ୍ରୀଷ୍ଟମାସ କେକ୍ ମିଳୁଛି, ସନ୍ଧ୍ୟାବେଳେ ତା ବାବା ନେଇ ଆସିଥିଲେ ଖ୍ରୀଷ୍ଟମାସ କେକ୍। ଏଠି ମୋର ଦୁଇ ଝିଅ କେକ୍ କାଟିକି ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଗେ ମୋ ସାନ ଝିଅ ତ କହୁଛି, "ବାବା ନିଅ ଖାଇବ।" ତାପରେ ତା ବାବା ଯେତେବେଳେ ମନା କଲେ, ସିଏ ବି ନିଜେ ଟିକେ ଟିକେ ଖାଇଦେଲା। ତାକୁ ବହୁତ ଟେଷ୍ଟି ଲାଗିଲା। ତାର ଏବେ ଦୁଷ୍ଟାମି ତ ବହୁତ ବଢ଼ିଯାଇଛି। କ'ଣ କରିବା, ଛୋଟ ପିଲା ଏମିତି ଦୁଷ୍ଟ ହେବେ ଘରେ। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳେ ମୋ ଝିଅର ଗୋଟେ ପାର୍ସଲ୍ ପଳେଇ ଆସିଥିଲା। ଏଇ ସୁଟା ସେ ମଗେଇଥିଲା। ଦେଖନ୍ତୁ, ଏ ସୁଟା କେମିତି ଅଛି। ଶୀତ ଦିନେ ସେ ଏଇ ସୁଟା ପିନ୍ଧିବ ବୋଲି ମଗେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।